ଜୟ ମା ଶାରଳା। ମୁଁ ଜ୍ୟୋତିର୍ବିଦ ରୋଜାଲିନ୍ ଗ୍ରହାଚାର୍ଯ୍ୟ, ପଣ୍ଡିତିଆଣୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କଥା ହେବା ମୀନ ସଂକ୍ରାନ୍ତି ଚଳନ ବିଷୟରେ। କୁମ୍ଭ ରାଶିରୁ ପୂର୍ବ ଭାଦ୍ରବ ମୀନ ରାଶିକୁ ମହାଗ୍ରହ ରବିନାରାୟଣ ଗମନ କରିବେ 14 ମାର୍ଚ୍ଚ 2024 ତାରିଖ ଗୁରୁବାର ଦିନ 12ଟା 36 ମିନିଟ୍ ସମୟରେ। ରବି ମହାଗ୍ରହ ମୀନ ରାଶିକୁ ଗମନ କରିବା ଫଳରେ ମେଷରୁ କନ୍ୟା ଏହି ଛଅ ଗୋଟି ରାଶିଙ୍କ ଉପରେ ତାର କ'ଣ ପ୍ରଭାବ ରହିବ, କିପରି ଶୁଭାଶୁଭ ହେବ, ଏହି ବିଷୟରେ ଆମେ କଥା ହେବା। ରାଶିଚକ୍ରର 12 ଗୋଟି ରାଶିଙ୍କ ମଧ୍ୟରୁ ପ୍ରଥମେ କଥା ହେବା ଆମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ବିଭିନ୍ନ କାର୍ଯ୍ୟରେ ସଫଳତା ଲାଭ କରିବେ। ରାଜସମ୍ମାନ ପାଇବାର ଯୋଗ ଅଛି। କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦିତା କମ୍ ହେବ। ଶାରୀରିକ ଅସୁସ୍ଥତା ଦୂର ହେବ। ପାରିବାରିକ ଦାୟିତ୍ୱ ବୃଦ୍ଧି ହେବ। ବୃଷ ରାଶି, ବ୍ୟବସାୟରେ ଅଧିକ ପୁଞ୍ଜି ବିନିଯୋଗ କରିବେ। ନୂତନ ଯୋଜନାରେ ସଫଳ ହେବେ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ସମ୍ଭାବନା ଅଛି। ଧନ ଲାଭର ସୁଯୋଗ ଆସିବ। ଆବଶ୍ୟକୀୟ ପଦାର୍ଥ ପାଇଁ ଅଧିକ ବ୍ୟୟ କରିବାକୁ ପଡ଼ିବ। ମିଥୁନ ରାଶି, କର୍ମକ୍ଷେତ୍ରରେ ହଇରାଣ ହେବେ। ବ୍ୟବସାୟରେ ବାଧା ସୃଷ୍ଟି ହେବାର ସମ୍ଭାବନା ବହୁତ ଗୁଣା ଅଧିକ ଅଛି। ନୂତନ ଯୋଜନାରେ ଅସଫଳ ହେବେ। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ। ପାରିବାରିକ ଚିନ୍ତା ବୃଦ୍ଧି ପାଇବ। ବନ୍ଧୁମାନଙ୍କର ସହ ମନାନ୍ତର ହେବାର ଯୋଗ ରହିଅଛି। ତାପରେ ଆସିଲା କର୍କଟ ରାଶି। ସମସ୍ତ ପ୍ରକାର କଷ୍ଟ ବୃଦ୍ଧି ପାଇବ। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଅଶାନ୍ତି କିଛି ଦେଖାଯିବ। ଶତ୍ରୁମାନଙ୍କ ଯୋଗୁଁ ହଇରାଣ ହେବେ। ମାନସିକ ଅଶାନ୍ତି ବୃଦ୍ଧି ପାଇବ। ତାପରେ ଆସିଲା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଚାକିରି କ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା ବହୁତ ଗୁଣା ଅଧିକ ରହୁଛି। ବରିଷ୍ଠ ବ୍ୟକ୍ତିଙ୍କ ସହଯୋଗରେ ବିଗିଡ଼ି ଯାଇଥିବା କାର୍ଯ୍ୟ କିଛି ଠିକ୍ ହେଇଯିବାର ସମ୍ଭାବନା ଅଛି। ଶତ୍ରୁମାନେ ପରାଜିତ ହେବେ। ମାନସିକ ଶାନ୍ତି ବୃଦ୍ଧି ପାଇବ। ବ୍ୟୟ ଅଧିକ ହୋଇପାରେ। ତାପରେ ଆସିଲା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଦୈନିକ ରୋଜଗାରରେ ବାଧାବିଘ୍ନ ଦେଖାଦେବ। ବ୍ୟବସାୟରେ ସଫଳତାରେ ବାଧା ସୃଷ୍ଟି ହେବ। ଆର୍ଥିକ ଅବସ୍ଥାରେ ଆୟ ବ୍ୟୟ ଲାଗି ରହିବ। ଅପବ୍ୟୟ କିଛି ହେବାର ଅଛି। ମାନସିକ ଶାନ୍ତି କିଛି ମାତ୍ରାରେ ଦେଖାଯିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆହୁରି ଅନେକ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖକୁ ମୁଁ ନେଇ ଆସିବି। ଚ୍ୟାନେଲରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଶାରଳା।